ସମ ଦଶକ ଓ ମିତ୍ର ଏକକ ପଦ୍ଧତିରେ ଗୁଣନ। ବୈଦିକ ଗଣିତରେ ପରମ ମିତ୍ର କହିଲେ ଯେଉଁ ଅଙ୍କ ଦୁଇଟିର ଯୋଗଫଳ 10 ସେହି ଅଙ୍କ ଦୁଇଟିକୁ ପରସ୍ପରର ପରମ ମିତ୍ର କୁହାଯାଏ। ଏଠାରେ ଦୁଇଟି ସଂଖ୍ୟା 12 ଓ 18 ନିଆଯାଇଛି। ଏହି ଦୁଇଟି ସଂଖ୍ୟାରେ ଦଶକ ଅଙ୍କ ଦୁଇଟି ସମାନ ଓ ଏକକ ଅଙ୍କ ଦୁଇଟି ପରସ୍ପରର ପରମ ମିତ୍ର। ଏହି ପ୍ରଣାଳୀରେ ଗୁଣନ କଲାବେଳେ ଦୁଇଟି ପାର୍ଶ୍ୱରେ ଲେଖାଯାଏ। ବାମ ପାର୍ଶ୍ୱରେ ଦଶକ ଅଙ୍କକୁ ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରାଯାଏ ଓ ଡାହାଣ ପାର୍ଶ୍ୱରେ ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରାଯାଏ ଓ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରଖାଯାଏ। 12 ଗୁଣନ 18। ଏଠାରେ ସଂଖ୍ୟା ଦୁଇଟିର ଏକକ ଅଙ୍କ ଦ୍ୱୟ ଯଥା 8 ଓ 2 ପରସ୍ପରର ପରମ ମିତ୍ର। ତେଣୁ 2 ଗୁଣନ 8 ସମାନ 16 ଓ ଏହାର ଦଶକ ଅଙ୍କ 1 ଏବଂ ତାହାର ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରିବା ଯଥା 1 ଗୁଣନ 2 ସମାନ 2 ଏବଂ ଏହାର ଉତ୍ତର 216। ସେହିପରି 47 ଗୁଣନ 43। ଏଠାରେ ସଂଖ୍ୟା ଦୁଇଟିର ଏକକ ଅଙ୍କ ଯଥା 7 ଓ 3 ପରସ୍ପରର ପରମ ମିତ୍ର। ତେଣୁ 7 ଗୁଣନ 3 ସମାନ 21 ଏବଂ ବାମ ପାର୍ଶ୍ୱରେ ଥିବା ଦଶକ ଅଙ୍କ 4 ସହିତ ତାର ପରବର୍ତ୍ତୀ ଅଙ୍କ 5ର ଗୁଣଫଳ ଯଥା 4 ଗୁଣନ 5 ସମାନ 20 ଏବଂ ଉତ୍ତର 2021।